ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ 2026 ମାସଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ? ଗ୍ରହମାନଙ୍କର ସ୍ଥିତି ଆପଣଙ୍କ କ୍ୟାରିୟର, ଆର୍ଥିକ ଅବସ୍ଥା ଏବଂ ପାରିବାରିକ ଜୀବନରେ କ'ଣ ପରିବର୍ତ୍ତନ ଆଣିବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ମାର୍ଚ୍ଚ 2026 ମାସଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ହେବାକୁ ଯାଉଛି। ଏହି ମାସରେ ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିପାରେ। ବିଶେଷ କରି ମାର୍ଚ୍ଚ 3 ତାରିଖରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶିରେ ହିଁ ସଂଘଟିତ ହେଉଥିବାରୁ ଏହାର ପ୍ରଭାବ ଅଧିକ ରହିବ। ମାର୍ଚ୍ଚ 3 ତାରିଖରେ ହେବାକୁ ଥିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶି ସିଂହ ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ହେବ। ଏହା ଆପଣଙ୍କ ମାନସିକ ଓ ଆବେଗିକ ସ୍ଥିତି ଉପରେ ପ୍ରଭାବ ପକାଇବ। ମାର୍ଚ୍ଚ 11 ତାରିଖରୁ ବୃହସ୍ପତି ମାର୍ଗୀ, ଡାଇରେକ୍ଟ ହେବେ। ଏହା ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତାକୁ ବୃଦ୍ଧି କରିବ ଏବଂ ଅଟକି ରହିଥିବା କାର୍ଯ୍ୟକୁ ଆଗକୁ ବଢ଼ାଇବ। ଶନିଦେବ ଆପଣଙ୍କ ଅଷ୍ଟମ ଭାବରେ ରହିବେ, ଯାହା ଶୃଙ୍ଖଳା ଏବଂ ଗୁପ୍ତ ଧନ ପ୍ରାପ୍ତି ପାଇଁ ସହାୟକ ହେବ। ସପ୍ତମ ଭାବରେ ରାହୁଙ୍କ ଅବସ୍ଥାନ ଯୋଗୁଁ ବ୍ୟବସାୟିକ କ୍ଷେତ୍ରରେ କିଛି ନୂଆ ସୁଯୋଗ ମିଳିପାରେ। ଏହି ଗ୍ରହଣ ଆପଣଙ୍କ ରାଶିରେ ହେଉଥିବାରୁ ଏହା ମାନସିକ ଅସ୍ଥିରତା, ଅନିଦ୍ରା, ଇନସମନିଆ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ସୃଷ୍ଟି କରିପାରେ। ଏହି ସମୟରେ ଅଧିକ ଚିନ୍ତା କରିବା କିମ୍ବା ଉତ୍ସାହିତ ହେବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଶନିଦେବ ଅଷ୍ଟମ ଭାବରେ ରହିବା ଯୋଗୁଁ କ୍ରୋନିକ୍ ବା ପୁରୁଣା ରୋଗ, ଯେପରିକି ଗଣ୍ଠିବାତ ବା ପେଟ ସମସ୍ୟା, ଧୀରେ ଧୀରେ ଭଲ ହେବାରେ ସାହାଯ୍ୟ କରିବ। କିନ୍ତୁ ଆପଣଙ୍କୁ ନିୟମିତ ବ୍ୟାୟାମ ଏବଂ ଅନୁଶାସନ ରକ୍ଷା କରିବାକୁ ପଡ଼ିବ। ମାସର ଶେଷ ଭାଗରେ ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ରକ୍ତ ସମ୍ବନ୍ଧୀୟ ସମସ୍ୟା କିମ୍ବା ଉଚ୍ଚ ରକ୍ତଚାପ, ହାଇ ବିପି ପ୍ରତି ସାବଧାନ ରହିବା ଆବଶ୍ୟକ। ଆପଣଙ୍କ ବିବାହ ସ୍ଥାନ ବା ସପ୍ତମ ଭାବରେ ରାହୁଙ୍କ ଅବସ୍ଥାନ ଯୋଗୁଁ ଜୀବନସାଥୀଙ୍କ ସହ ସାମାନ୍ୟ ଅବିଶ୍ୱାସ କିମ୍ବା ଭୁଲ ବୁଝାମଣା, ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ। ସନ୍ଦେହ ଠାରୁ ଦୂରେଇ ରହିବା ଭଲ। ଆପଣଙ୍କ ନିଜ ରାଶିରେ ଗ୍ରହଣ ଲାଗୁଥିବାରୁ ଆପଣ ଅଧିକ ଖୋର କିମ୍ବା କ୍ରୋଧିତ ହୋଇପାରନ୍ତି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ଜୀବନସାଥୀଙ୍କ ଉପରେ ପଡ଼ିବ। ମାସର ପ୍ରଥମ ସପ୍ତାହରେ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପ୍ରେମ ଓ ସୁଖର କାରକ ଶୁକ୍ରଙ୍କ ସ୍ଥିତି ଯୋଗୁଁ ମାସର ଦ୍ୱିତୀୟ ଭାଗ, ମାର୍ଚ୍ଚ 15 ପରେ, ରୋମାଣ୍ଟିକ୍ ରହିବ। ପୁରୁଣା ବିବାଦର ସମାଧାନ ହେବ ଏବଂ ଦମ୍ପତିଙ୍କ ମଧ୍ୟରେ ନିବିଡ଼ତା ବଢ଼ିବ। ମାର୍ଚ୍ଚ 11 ବୃହସ୍ପତି ଶୁଭ ହେବା ଫଳରେ ଆପଣଙ୍କ ମଧ୍ୟରେ ଥିବା ସମସ୍ୟା ଗୁଡ଼ିକରେ ପରିବାରର ବଡ଼ମାନଙ୍କ ସହଯୋଗରେ ସୁଧାର ଆସିବ। ବ୍ୟବସାୟିକ ସ୍ଥାନ ସାର୍ଥ ହାଉସରେ ରାହୁଙ୍କ ଅବସ୍ଥାନ ଆପଣଙ୍କୁ ଅପ୍ରତ୍ୟାଶିତ ଲାଭ ଦେଇପାରେ। ବିଶେଷ କରି ଯଦି ଆପଣ ବୈଦେଶିକ ବାଣିଜ୍ୟ, ଅନଲାଇନ୍ ବିଜନେସ୍ କିମ୍ବା ଟେକ୍ନୋଲୋଜି ସହ ଜଡ଼ିତ, ତେବେ ଭଲ ସୁଯୋଗ ମିଳିବ। ଭାଗ୍ୟସ୍ଥାନରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ଅଟକି ରହିଥିବା ବ୍ୟବସାୟିକ କାର୍ଯ୍ୟ ପୁଣିଥରେ ଆରମ୍ଭ ହେବ। ନୂଆ ପ୍ରୋଜେକ୍ଟ ପାଇଁ ଫଣ୍ଡିଂ ମିଳିବାରେ ସହଜ ହେବ। ମାସର ପ୍ରଥମ ସପ୍ତାହରେ କୌଣସି ବଡ଼ ବ୍ୟବସାୟିକ ନିଷ୍ପତ୍ତି ନେବା ଉଚିତ ନୁହେଁ। ଏହି ସମୟରେ ମାନସିକ ଭ୍ରମ ଯୋଗୁଁ ଭୁଲ ଚୁକ୍ତି ହୋଇପାରେ। ଆପଣଙ୍କ କର୍ମଭାବର ଅଧିପତି ଶୁକ୍ର ମାସର ପ୍ରଥମାର୍ଦ୍ଧରେ ଅନୁକୂଳ ସ୍ଥିତିରେ ରହିବେ। ଏହା ଫଳରେ କଳା, ଗଣମାଧ୍ୟମ, ଫ୍ୟାସନ କିମ୍ବା ମାର୍କେଟିଂ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ପାଇବେ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି: ମାର୍ଚ୍ଚ 11 ପରେ ବୃହସ୍ପତି ମାର୍ଗୀ ହେବା ପରେ ଚାକିରି କ୍ଷେତ୍ରରେ ପଦୋନ୍ନତି, ପ୍ରମୋସନ ବା ନୂଆ ଦାୟିତ୍ୱ ମିଳିବାର ସୁଯୋଗ ସୃଷ୍ଟି ହେବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ପ୍ରସ୍ତାବ ମିଳିପାରେ। ଅଷ୍ଟମ ଶନିଙ୍କ ଯୋଗୁଁ କର୍ମକ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ କିମ୍ବା ରାଜନୀତି, ଅଫିସ ପଲିଟିକ୍ସର ଶିକାର ହୋଇପାରନ୍ତି। ନିଜର କାମକୁ ସଠିକ ସମୟରେ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ଆପଣଙ୍କ ରାଶିରେ ଗ୍ରହଣ ଲାଗୁଥିବାରୁ ଚାକିରି ସ୍ଥାନରେ ଉପରିସ୍ଥ ଅଧିକାରୀଙ୍କ ସହ କଥାବାର୍ତ୍ତା ସମୟରେ ଧୈର୍ଯ୍ୟ ରଖନ୍ତୁ। ଆବେଗରେ ଆସି କୌଣସି ବଡ଼ ନିଷ୍ପତ୍ତି ବା ଚାକିରି ଛାଡ଼ିବା କଥା ଭାବନ୍ତୁ ନାହିଁ। ଶନିଦେବ ଆପଣଙ୍କ ଅଷ୍ଟମ ଭାବରେ ରହିବେ। ଏହା ଫଳରେ ହଠାତ୍ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ, ଯେପରିକି ଗାଡ଼ି ମରାମତି ବା ସ୍ୱାସ୍ଥ୍ୟଗତ ଖର୍ଚ୍ଚ, ସାମ୍ନାକୁ ଆସିପାରେ। ମାସର ପ୍ରଥମ ସପ୍ତାହରେ ଆର୍ଥିକ ନିଷ୍ପତ୍ତି ଭୁଲ ହୋଇପାରେ। ଏହି ସମୟରେ କାହାକୁ ଉଧାର ଦେଲେ ତାହା ଫେରି ପାଇବା କଷ୍ଟକର ହେବ। ରାହୁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିପାରନ୍ତି। ଅନାବଶ୍ୟକ ଜିନିଷ କିଣିବାରେ ପଇସା ବ୍ୟୟ ହୋଇପାରେ। ମାର୍ଚ୍ଚ 11 ତାରିଖରେ ବୃହସ୍ପତି ମାର୍ଗୀ ହେବା ପରେ ଆର୍ଥିକ ସ୍ରୋତ ଖୋଲିବ। ଯଦି କୌଣସି ପୈତୃକ ସମ୍ପତ୍ତି ବା ପୁରୁଣା ପଇସା ଅଟକି ରହିଛି, ତେବେ ମାସର ଦ୍ୱିତୀୟ ଭାଗରେ ତାହା ମିଳିବାର ସୁଯୋଗ ଅଛି। ଭାଗ୍ୟ ସ୍ଥାନରେ ଶୁକ୍ରଙ୍କ ପ୍ରଭାବ ଯୋଗୁଁ ବିଳାସପୂର୍ଣ୍ଣ ଜିନିଷରୁ ଲାଭ ମିଳିପାରେ। ଏହି ମାସରେ ଆପଣଙ୍କ ରାଶିରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଏବଂ ସପ୍ତମ ଭାବରେ ରାହୁଙ୍କ ସ୍ଥିତି ପ୍ରେମ ସମ୍ପର୍କରେ ନୂଆ ମୋଡ଼ ଆଣିପାରେ। ପ୍ରେମର କାରକ ଗ୍ରହ ଶୁକ୍ରଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ ମଧ୍ୟରେ ଆକର୍ଷଣ ବୃଦ୍ଧି ପାଇବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନକୁ କେହି ନୂଆ ବ୍ୟକ୍ତି ଆସିବାର ସମ୍ଭାବନା ଅଛି। ଗ୍ରହଣ ଆପଣଙ୍କ ରାଶିରେ ହିଁ ହେଉଥିବାରୁ ମାସର ପ୍ରଥମ ସପ୍ତାହରେ ଆପଣ ଅଧିକ ଭାବପ୍ରବଣ, ଇମୋସନାଲ ହୋଇପାରନ୍ତି। ଛୋଟ ଛୋଟ କଥାରେ ପାର୍ଟନରଙ୍କ ଉପରେ ଅଭିମାନ କିମ୍ବା କ୍ରୋଧ କରିପାରନ୍ତି। ଏହି ସମୟରେ ନିଜକୁ ଶାନ୍ତ ରଖିବା ଜରୁରୀ। ସପ୍ତମ ଭାବରେ ରାହୁଙ୍କ ଉପସ୍ଥିତି ଯୋଗୁଁ କିଛି ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ଆପଣ ନିଜ ପ୍ରେମିକ, ପ୍ରେମିକାଙ୍କୁ ସନ୍ଦେହ କରିପାରନ୍ତି। ସମ୍ପର୍କରେ ସ୍ପଷ୍ଟତା ରଖିବା ଅତ୍ୟନ୍ତ ଆବଶ୍ୟକ। ମାର୍ଚ୍ଚ 11 ପରେ ବୃହସ୍ପତି ମାର୍ଗୀ ହେବା ପରେ ପ୍ରେମ ସମ୍ପର୍କ ବିବାହର ରୂପ ନେଇପାରେ। ଯଦି ଆପଣ ପ୍ରେମ ବିବାହ ପାଇଁ ଘରେ କଥା ହେବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 15 ପରେ ସମୟ ଅତ୍ୟନ୍ତ ଶୁଭ। ବୁଦ୍ଧି ଓ ବିଦ୍ୟାର କାରକ ଗ୍ରହ ବୁଧ ମାସର ପ୍ରଥମାର୍ଦ୍ଧରେ କୁମ୍ଭ ରାଶିରେ ରହିବେ। ଏହା ଆପଣଙ୍କୁ ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରିବ, କିନ୍ତୁ ମାସ ଶେଷ ଆଡ଼କୁ ବୁଧଙ୍କ ଚଳନ ଯୋଗୁଁ ସ୍ମରଣ ଶକ୍ତିରେ ସାମାନ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ମାର୍ଚ୍ଚ 11, ଶିକ୍ଷାର ମୁଖ୍ୟ ଗ୍ରହ ବୃହସ୍ପତି ମାର୍ଗୀ ହେବା ଆପଣଙ୍କ ପାଇଁ ଏକ ବଡ଼ ଶୁଭ ସଂକେତ। ଯେଉଁମାନେ ଉଚ୍ଚଶିକ୍ଷା, ହାୟର ଷ୍ଟଡିଜ୍ ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଗବେଷଣା କରୁଛନ୍ତି, ସେମାନଙ୍କୁ ଶିକ୍ଷକ ଓ ଗୁରୁଜନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ରାଶିରେ ହେବାକୁ ଥିବା ଗ୍ରହଣ ଯୋଗୁଁ ପାଠପଢ଼ାରେ ମନ ଲାଗିବାରେ ଅସୁବିଧା ହୋଇପାରେ। ମନ ଏଣେତେଣେ ଭ୍ରମିତ ହୋଇପାରେ। ବିଶେଷ କରି ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଅଧିକ ସଜାଗ ରହିବା ଉଚିତ। ସପ୍ତମ ଭାବରେ ରାହୁଙ୍କ ଯୋଗୁଁ ସାଙ୍ଗସାଥୀଙ୍କ ସହ ଅଧିକ ସମୟ ବିତାଇ ପାଠପଢ଼ାରେ ଅବହେଳା କରିବାର ଆଶଙ୍କା ରହିଛି। ଆପଣଙ୍କ ବନ୍ଧୁ ସ୍ଥାନର ଅଧିପତି ବୁଧ ମାସର ପ୍ରଥମାର୍ଦ୍ଧରେ ଅନୁକୂଳ ରହିବେ। ଏହା ଫଳରେ ବନ୍ଧୁମାନଙ୍କ ସହଯୋଗରେ ଆପଣଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ସଫଳ ହେବ। ରାହୁଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ଜୀବନରେ କିଛି ଏମିତି ବନ୍ଧୁ ଆସିପାରନ୍ତି, ଯେଉଁମାନେ ଦେଖିବାକୁ ବହୁତ ସାହାଯ୍ୟକାରୀ ମନେ ହେବେ, କିନ୍ତୁ ସ୍ୱାର୍ଥପର ହୋଇପାରନ୍ତି। ତେଣୁ ନୂଆ ବନ୍ଧୁତା କରିବା ପୂର୍ବରୁ ପରଖି ନେବା ଭଲ। ଆପଣଙ୍କ ରାଶିରେ ଗ୍ରହଣ ଲାଗୁଥିବାରୁ ଆପଣ ଟିକେ ଶୀଘ୍ର ରାଗି ଯାଇପାରନ୍ତି। ବନ୍ଧୁମାନଙ୍କ ସହ କଥାବାର୍ତ୍ତା ବେଳେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ବହୁ ପୁରାତନ ବନ୍ଧୁତା ଭାଙ୍ଗି ଯାଇପାରେ। ବୃହସ୍ପତି ମାର୍ଗୀ ହେବା ପରେ ବନ୍ଧୁମାନଙ୍କ ସହ ମିଶି କୌଣସି ଶୁଭ କାର୍ଯ୍ୟ କିମ୍ବାର ଯୋଜନା କରିପାରନ୍ତି। ଜଣେ ବିଶ୍ୱସ୍ତ ବନ୍ଧୁଙ୍କଠାରୁ ଉପଯୁକ୍ତ ପରାମର୍ଶ ମିଳିବ। ମାସକୁ ଶୁଭମୟ କରିବା ପାଇଁ ସରଳ ପ୍ରତିକାର। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ତାମ୍ର ପାତ୍ରରେ ଜଳ, ସାମାନ୍ୟ ନାଲି ଚନ୍ଦନ ଓ ନାଲି ଫୁଲ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ କିମ୍ବା ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରତିଦିନ ସକାଳେ ଅତି କମରେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ମାନସିକ ଶାନ୍ତି ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ସାମର୍ଥ୍ୟ ଅନୁସାରେ ରବିବାର ଦିନ ଗରିବ ଲୋକଙ୍କୁ ଗହମ, ଗୁଡ଼ କିମ୍ବା ତମ୍ବା ବାସନ ଦାନ କରନ୍ତୁ। ସିଂହ ରାଶି ପାଇଁ ପିତାଙ୍କ ଆଶୀର୍ବାଦ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ସହ ସମାନ। ତେଣୁ ପିତା ଓ ଗୁରୁଜନଙ୍କ ସମ୍ମାନ କରନ୍ତୁ। ମନେ ରଖନ୍ତୁ, ସକାରାତ୍ମକ ଚିନ୍ତାଧାରା ଏବଂ ନିଜର କର୍ମ ଉପରେ ବିଶ୍ୱାସ ରଖିଲେ ଯେକୌଣସି ଗ୍ରହ ଦୋଷର ପ୍ରଭାବ କମିଯାଇଥାଏ। ଆଶା କରୁଛି ଏହି ତଥ୍ୟ ଆପଣଙ୍କ ପାଇଁ ଫଳପ୍ରଦ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।